ଚାହୁଁଛି କାହିଁକି କାହିଁକି ସେଟା ଛାଡ଼ୁ ନ କରି ମୁଁ ନାରୀତ ହରଣ କଲ ମୋ ପିଲାଟାକୁ ଧର୍ମରେ କାଠ ଗୋଡ଼ରେ ଠିଆ କରିଦେଲ କଣ ହବ ମୋ ପିଲାର ପରିଚୟ ସେ ହିନ୍ଦୁ ନା ମୁସଲମାନ କାହିଁକି ଚାଳିଶ ଏମିତି କଲ ସେମିତି କହିନଥିଲେ ମୋତେ ବିଶ୍ୱାସ କରିଥାନ୍ତ କେମିତି ସେଦିନ ମୁଁ ତୁମକୁ ମାତୃତ୍ୱ ହେବା ପାଇଁ ଯାଇନଥିଲି ଯାଇଥିଲି ଆମ ଘରେ ବୋଝା ପାଉଥିବା ସେ ଅଷ୍ଟଧାତୁ ଜଗନ୍ନାଥ ମୂର୍ତ୍ତିକୁ ଚୋରି କରି ଆଣିବା ପାଇଁ କିନ୍ତୁ କାହିଁକି କାହିଁକି ନା ମୋର ଶ୍ୱଶୁର ଆଉ ସ୍ତ୍ରୀର ଗୋଟିଏ ଇଚ୍ଛା ସେ ଜଗନ୍ନାଥ ମୂର୍ତ୍ତି ଆଣି ନଦେଲେ जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।